ନମସ୍କାର। ଜୀବନ କ'ଣ କେବଳ ଧର୍ମ ନା ଜୀବନ କେବଳ ଅର୍ଥ? ଜୀବନ କ'ଣ କେବଳ କାମ ନା ମୋକ୍ଷ? ନା ଜୀବନ ଏ ସବୁ କିଛି ମିଶିକି ଏକାଦିକ୍ରମେ ନୁହେଁ, ପର୍ଯ୍ୟାୟକ୍ରମେ ଧର୍ମ, ଅର୍ଥ, କାମ, ମୋକ୍ଷ। ଜୀବନରେ ପ୍ରଥମ ପର୍ଯ୍ୟାୟଟି ହେଉଛି ଧର୍ମାର୍ଜନ ପାଇଁ। ଧର୍ମ କ'ଣ, ପାପ କ'ଣ, ଭଲ କ'ଣ, ମନ୍ଦ କ'ଣ, ସତ୍ କ'ଣ, ଅସତ୍ କ'ଣ, ଭଲ କ'ଣ, ଖରାପ କ'ଣ, ମଙ୍ଗଳ କ'ଣ, ମଙ୍ଗଳ କ'ଣ ଇତ୍ୟାଦି କଥା। କାମ କ'ଣ, କ୍ରୋଧ କ'ଣ, ଲୋଭ କ'ଣ, ମୋହ କ'ଣ, ମାତ୍ସର୍ଯ୍ୟ କ'ଣ ଇତ୍ୟାଦି କଥା ବୁଝିବାର ଗୋଟେ ସମୟ ହେଉଛି ପ୍ରଥମ ଅବସ୍ଥା। ପିଲା ହେଇଛି, ପିଲା ଶିଖିବ କେମିତି ପୃଥିବୀରେ ଚଳିବ, ସମାଜରେ ଚଳିବ, ପରିବାରରେ ଚଳିବ। ବହୁତ କଥା ତାକୁ ଶିକ୍ଷା କରିବାର ଅଛି, ଶିଖିବାର ଅଛି ଏବଂ ଚଳିବାର ଅଛି, ଜୀବନକୁ ବଞ୍ଚିବାର ଅଛି। ସେ ବଞ୍ଚିବା ପାଇଁ ପ୍ରଥମେ ସାଧନ, କୌଶଳ, ସ୍କିଲ୍ କଥା ଆଜିକାଲି କୁହାହେଉଛି। ଦକ୍ଷତା ଗୋଟେ ଦରକାର, ସାଧନ ଦରକାର। ସେ ସାଧନ କେମିତି ପାଇବ, କ'ଣ ସେ ଦକ୍ଷତା କ'ଣ, ତାକୁ ଆହରଣ କରିଲେ ସିନା ଚଳିବ, ବଞ୍ଚିବ, ଚାଲିବ। ସେଇଟା ହେଉଛି ଧର୍ମ। ସେ ଧର୍ମାଚରଣ ପାଇଁ, ସେ ଧର୍ମ ଶିକ୍ଷା କରିବା ପାଇଁ ଆଶ୍ରମଟି ହେଲା ବ୍ରହ୍ମଚର୍ଯ୍ୟ ଆଶ୍ରମ। ପ୍ରଥମ ଅବସ୍ଥା, ଜୀବନର ପ୍ରଥମ ଅବସ୍ଥା ବାଲ୍ୟାବସ୍ଥାରେ କୁମାର ପର୍ଯ୍ୟନ୍ତ ହେଲା ବ୍ରହ୍ମଚର୍ଯ୍ୟ ଆଶ୍ରମ। ଏବଂ ଆପଣ ଶିକ୍ଷା କଲେ ଧର୍ମ, ଧର୍ମ, ଅର୍ଥ, କାମ, ମୋକ୍ଷ ପର୍ଯ୍ୟାୟକ୍ରମ ସେମିତି। ତାପରେ ଗାର୍ହସ୍ଥ୍ୟ ଆଶ୍ରମ ଆସିବ, ତା ବାନପ୍ରସ୍ଥ ଆଶ୍ରମ, ତାପରେ ସନ୍ନ୍ୟାସ ଆଶ୍ରମ। ଧର୍ମ ପରେ ଅର୍ଥ, ତାପରେ କାମ, ତାପରେ ମୋକ୍ଷ। ଧର୍ମ, ଅର୍ଥ, କାମ, ମୋକ୍ଷ, ଏ ଚାରିଟା ହେଉଛି ଜୀବନର ଲକ୍ଷ୍ୟ। ଜୀବନଟା କେବଳ ଅର୍ଥ ନୁହଁ। କିନ୍ତୁ ବର୍ତ୍ତମାନ ସମୟ ହେଇଛି ଆମେ ସମସ୍ତେ ପ୍ରାୟ ଜୀବନଟା ସାରା ଅର୍ଥ ଏବଂ କାମ ଗ୍ରସ୍ତ ହେଇକି ରହୁଛନ୍ତି। ଆରମ୍ଭରୁ ପିଲା ପାଠ ପଢ଼ୁଛି, ଅର୍ଥ ଅର୍ଜନ କେମିତି କରିବ, କ'ଣ କରିବ, କ'ଣ କରିବ, କି ସ୍କିଲ୍ ଅର୍ଜନ କରିବ, ସେ ଦିଗରେ ଅଧିକରୁ ଅଧିକ ରୋଜଗାର କରିବ, ଭଲ ଅପରଚୁନିଟି ପାଇବ ଇତ୍ୟାଦି କଥା, ବହୁତ କଥା ପଢ଼ା ହେଉଛି। ତାପରେ ପ୍ରାୟ କାମନ ମୃତ୍ୟୁ ପର୍ଯ୍ୟନ୍ତ, ମଲା ପର୍ଯ୍ୟନ୍ତ ପ୍ରାୟ ବ୍ୟବସାୟ ବାଣିଜ୍ୟ ହଉ, ଚାକିରି ହଉ, କ୍ଷମତା, ରାଜନୈତିକ କ୍ଷମତା ହଉ, ଯାହା ଯାହା ଯେଉଁ ଯେଉଁ କ୍ଷେତ୍ରରେ ଆମେ ସମସ୍ତେ ଅର୍ଥାଗମ ଏବଂ ତାର ଆୟ ବ୍ୟୟ ବିଷୟରେ ବୁଡ଼ିକି ରହୁଛନ୍ତି, ଷ୍ଟାଟସ୍ ମେଣ୍ଟେନ୍ କରିବାରେ ବୁଡ଼ିକି ରହୁଛନ୍ତି। କେବଳ ଅର୍ଥ ଏବଂ କାମ। ସନ୍ନ୍ୟାସ କୁଆଡ଼େ ଗଲାଣି, ଧର୍ମ କୁଆଡ଼େ ଗଲାଣି, ମୂଳ ଜୀବନଟା। ଏଇଟା କ'ଣ ଠିକ୍? ଏଇଟା ସନାତନ ସଭ୍ୟତା ଏଇଆ ସେ କହୁଛି? ଆମର ହିନ୍ଦୁତ୍ୱ, ହିନ୍ଦୁ ଧର୍ମ କ'ଣ ଏହା କହୁଛି ନା ଆଉ କିଛି କଥା କହୁଛି? ଧର୍ମ, ଅର୍ଥ, କାମ, ମୋକ୍ଷ। ଜୀବନଟା କେବଳ ଅର୍ଥ ସର୍ବସ୍ୱ ନୁହେଁ, ଜୀବନଟା କେବଳ ବସ୍ତୁ ସର୍ବସ୍ୱ ନୁହଁ, ଜୀବନଟା କେବଳ ବିଳାସ ବ୍ୟସନ ନୁହଁ। ତା ଦେହରେ ମୁଖ୍ୟ କାମ ହେଉଛି, ପ୍ରଥମ ଅବସ୍ଥାଟା ହେଉଛି ଧର୍ମ। ସେଇଟା ଗୁରୁତ୍ୱ ଦେବା କଥା ଆମେ ସମସ୍ତେ। ହଉ, ତ ଆମେ ତ ଆମ ଆଚରଣରେ ପ୍ରଦର୍ଶନ କରିପାରିବା। ହଉ, ଧନ୍ୟବାଦ, ନମସ୍କାର।